ଯାଉଛନ୍ତି ନାଇଁ ସେ ଝିଅ ମୋ ପାଦରେ ଥପ୍ପଡ଼ ମାରିଲା ଦିନରୁ ମୋ ପରିଚୟ ପୁରା ଭୁଲି ଯାଇଛି ମୁଁ ନିଜକୁ ମୁଁ କ୍ଷମା କରିପାରୁନି ସେ ରୂପରେ ମୋ ମୁଣ୍ଡଟା ପୁରା ପାଗଳ ହେଇଯାଇଛି ପାଗଳ ତାକୁ ବର୍ବାଦ କରିବା ଯେ ଶାନ୍ତିରେ ବଞ୍ଚି ପାରିବିନି ଆଜ୍ଞା ଏଇ ସାମାନ୍ୟ ଝିଅ ପାଇଁ ଏତେ ଟେନସନ୍ ହେଉଛନ୍ତି କାହିଁକି ମୁଁ ଗୋଟେ କଥା କହିବି ଶୁଣିବେ କଣ କହିବାକୁ ଚାହୁଁନି ଦିନେ ମତେ କହୁଥିଲେ ବିଶ୍ୱନାଥ ମାନସିଂହ ଆପଣଙ୍କର ବାପା ଦୁହେଁ ସାଙ୍ଗ ଥିଲେ ଆଉ ସମୁଦ୍ର ହେବା ପାଇଁ କଥା ଦିଆ ହେଇଥିଲେ ଗୋଟିଏ ବୋଲି ଝିଅ ଅଚଳାଚଳ ସମ୍ପତ୍ତି ସେଇ ଜାଗାରେ ଆପଣ ସେଟିଂ ହେଇଗଲେ କେମିତି ହୁଅନ୍ତା ସେ ବିଶ୍ୱନାଥ ମାନସିଂହ ନର୍ମାକୁ ବାହାରେ ମୋ ଭାଇ ଗୌରା ବଦଳେଇବ ଆଜ୍ଞା କୋଟି କୋଟି ଟଙ୍କାର ସମ୍ପତ୍ତି ଆପଣ ପୁରା ମାଲାମାଲ ଆଜ୍ଞା ସେ ଝିଅଟା ତୁମକୁ ବାହା ହେବାକୁ ରାଜି ହବ ତ ସେ ଝିଅ ଲୋକମାନଙ୍କୁ ଏମିତି କହିତାରେ ବଳିଛି ସେ ଖାଲି ମୋ ପଛରେ ଥାଇ ଭରିବ ଥାଇ ମରିବ ତାହେଲେ କେହି କହିବି ଚାଲ ସେଇ ବିଶ୍ୱନାଥ ମାନସିଂହ ଘରକୁ ଯିବା ये तो बड़ा सुधर कुछाई ये गंदरी मान को पछरे काहे लागछ और जानत आज्ञा छड़े पर समय पए बबल बसिया मो बबल बस्तिया मो गंडी गाडे